କାଳୁ ଚଢ଼େଇ ତା ଛୁଆ ଜଗୁକୁ ଧରି ବସିଥିଲା। ହଠାତ୍ ତା ସ୍ତ୍ରୀ କୁରି ଚଢ଼େଇ ଦୌଡ଼ି ଦୌଡ଼ି ଆସିଲା। କାଳୁ, କାଳୁ, ଶିକାରୀ ବୁଲୁଛି। ସେ ମୋ ଛୁଆକୁ ମାରିଦବ। ଶିକାରୀ ତ ଜଙ୍ଗଲର ରାସ୍ତା ଦେଖି ନେଇଛି। ସେ ତ ଶିକାରୀ ନ ନେଲା ଯାଏଁ ସବୁବେଳେ ଆସିବ। ମୁଁ କିଛି ବ୍ୟବସ୍ଥା କରୁଛି। କାଳୁ କାଉ ତା ଘରୁ ବାହାରି ଶିକାରୀ ପାଖକୁ ଗଲା ଜଙ୍ଗଲ ଭିତରକୁ। ଶିକାରୀ ଭାଇ, ତମେ ଆଜି ଯାଅ, ମୁଁ ତମକୁ କାଲି ଶିକାର ଆଣିକି ଦେବି। ତମେ ସୁବିଧାରେ ଶିକାର କରିପାରିବ। ଯଦି ତମେ ମତେ କିଛି ଶିକାର ଆଣିକି ଦବ, ମୁଁ ଏ ଜଙ୍ଗଲ ରାସ୍ତାକୁ କେବେ ବି ଆସିବିନି। କାଲି ମୁଁ ତମକୁ ନରମ ନରମ ଚଢ଼େଇ ଶିକାର କରିବାକୁ ଦେବି। ତମେ କାଲି ଆସ। ହଉ, ଠିକ ଅଛି। ତମେ କାଲି ସେ ଗଛ ମୂଳରେ ମତେ ଶିକାର ଆଣିକି ଦବ। କାଳୁ କାଉ ଶିକାରୀ ପାଖରୁ ଫେରି ଟୁନି ଚଢ଼େଇ ପାଖକୁ ଗଲା। ଆରେ ଟୁନି ଚଢ଼େଇ, ତୁ କ'ଣ ତୋ ଛୁଆର ସ୍କୁଲ ପଇସା ଜମା କରିସାରିଛୁ? ନାଇଁ କାଳୁ ଭାଇ, ମୋ ପାଖରେ ଆଉ ପଇସା ନାହିଁ। ଯାହା ବି ପଇସା ଥିଲା, ମୁଁ ମିକୁ ଦେହ ଖରାପରେ ଲଗେଇଦେଲି। ତମେ କାଲି ସେ ଗଛ ମୂଳକୁ ଆସ। ମୋର ଗୋଟେ ମଣିଷ ସାଙ୍ଗ ଅଛି, ସେ ତମକୁ ପଇସା ଦବ। ଆରେ କାଳୁ ଭାଇ, ମଣିଷମାନେ ଜମା ଭଲ ନୁହନ୍ତି। ସେ ଆମକୁ ମାରିକି ବି ନେଇଯାଇପାରନ୍ତି। ନାଇଁ ଟୁନି ଚଢ଼େଇ, ସେ ମଣିଷ ସେମିତି ନୁହଁ। ତମେ କାଲି ସେ ଗଛ ପାଖକୁ ଆସି ଦେଖା କର। ଟୁନି ଚଢ଼େଇ, କାଳୁ ଚଢ଼େଇ ତା ପରଦିନ ସେ ଗଛ ପାଖରେ ପହଞ୍ଚିଲେ। ଶିକାରୀ ଗଛ ପାଖରେ ଥାଇ ଲୁଚି ଲୁଚି ତୀର ମାରିଲା। ତୀର ଯାଇ ଟୁନି ଚଢ଼େଇ ଉପରେ ବାଜିଲା। ଟୁନି ଚଢ଼େଇ ମରିଗଲା। କାଳୁ ଚଢ଼େଇ ଗଛ ଉପରେ ବସି ସବୁ ଦେଖୁଥାଏ। ତୁ ତୋ କଥା ରଖିଲୁ କାଉ। ଆଜିଠୁ ମୁଁ ଏ ଜଙ୍ଗଲକୁ ଆସିବିନି। ଶିକାରୀ ଏହା କହିଦେଇ ସେ ଜଙ୍ଗଲ ଛାଡ଼ି ଚାଲିଗଲା। କୁରି କାଉ ତା ପୁଅ ଜଗୁ ସହ ବସି ଖାଉଥିଲା। ସେ ଜାଣିନଥିଲେ ସେ ବିଷ ଫଳ ବୋଲି। ଖାଇକି ସେ ଦୁହେଁ ମରିଗଲେ। କାଳୁ କାଉ ଘରକୁ ଆସିଲା। ଆସିକି ଦେଖେ ତ ତା ସ୍ତ୍ରୀ, ତା ଛୁଆ ମରିଯାଇଛନ୍ତି। ବହୁତ କାନ୍ଦିଲା। ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।